जय श्री राधे कृष्ण। नमस्कार, वेरी वेरी गुड मॉर्निंग। 6 मे थर्सडे, आज चंद्रमा अच्छा सतविशा कुंभरे दिन 10:32 पर्यंत आपरे आसवे पूर्व भाद्रपदा कुंभ को। कुंभ राशि आपणकर जो किछि प्रॉब्लम थिला आज सर्ट आउट हो जीव आपण आज बहुत भल दिन अच्छी किसी जो दिग्वर कष्ट पाते बाहरी आसवे आपणकर आज जो मानकर कुंभ राशि ना जो मानकर कुंभ रे सब प्लानेट अच्छा किसी इंपोर्टाट प्लानेट अच्छा आपण को आज किसी लाभ भी मिल। आज इंद्र जोग अच्छी, आज वैशाख कृष्ण दशमी अच्छी, गुरुवार दशमी हेले बहुत शुभ होता है, शुक्लपक्ष ना तेणु सुदूषा व्रत हो पारना। आप लक्ष्मी माँ को तथा आज भल भाव पूजा करूँ, श्री सूक्तम पाठ करूँ, लक्ष्मी नारायण को पूजा करूँ। गुरुवार विष्णु भगवान पूजा करवा, लक्ष्मी नारायण को स्पेशली पूजा करवा, लक्ष्मी नृसिंह को पूजा करवा द्वारा धन प्राप्ति होता है, अनेक समस्यार समाधान मिलता है। आज आप लक्ष्मी नारायण को स्तोत्र पाठ करूँ, मंत्र जप करूँ, ता सहित आज आप खाद्य हलदी अधिक व्यवहार करूँ, हेल्थ पाई की भी बहुत भल र। आपण बृहस्पतिर रिमेडी आपंक आज मेथी भी खातु, ये सब खाद्य खाइले इम्यूनिटी पावर भल हम आम्यूनिटी को लेकिन आमर के आस्ट्रोलोजिकाली आमर प्रोब्लेम सल्व हम मुझक आज किसी स्पेशल कह। सूर्य उदय समय 5:15, सूर्यास्त 6:11, चंद्र उदय चंद्र अस्त हो 1:49, चंद्र उदय लेट नाइट रे अच्छी। आज शुभ समय हूँ 5:18-7:30 गोटे, यही समय आप कि भी कम करूँ बहुत शुभ फल प्राप्ति हे। आज राहु काल 1:19-2:55, काल बेला 2:55-4:31, बार बेला 4:31-6, यही समय आप शुभ कार्य करूँ ना। आज जो मान जन्मदिन ईश्वर आपण को कल्याण करूँ। ज्योतिष शास्त्र आयुर्वेद उपरे प्रभाव पकाई थाए, जिते चिकित्सा शास्त्र अच्छी ता सहित संबंध अच्छी। बहुत आगे एबे भी सुधा बहुत चिकित्सक राजा चिकित्सक माने जो माने से माने राजा को और साधारण लोकों को मध्य से माने जेतले चिकित्सा करूथले समय तिथि बार होरा ये सब देखुथले, शुभ समय रे औषध खाया को चिकित्सा करिया को मध्य कहुथले, जादरे कि भलर भलर चिकित्सा हे जीव। तेणु जेतेबेले कोनसी कार्य जदि करा जाय शुभ समय रे बहुत भल होइथाय, ता सहित जो पथि सब ग्रहण करिबे से सबू को ग्रह अनुसार ये रोग हो ग्रह संबंधित आमर जिते सब द्रव्य अच्छी सब द्रव्य रे से द्रव्य कौन सी ग्रह संबंध थेणु रोग जो ग्रह पाई से ग्रह संबंधित खाद्य चेर मूली वनस्पतिर विभिन्न जिनस खाया को देखी रोग भल होता आरोग्य होते बहुत भल भाव आरोग्य लाभ होता आ रोग को पूरा मूल रू नाश करूले। एणु आमर इम्यूनिटी सिस्टम हूँ पावर बाहर जर्म सब लड़ापी शरीर में बहुत आवश्यक होता है। आगे सब से भाई नेचुराल लाइफ करूले नेचुराल खाद्य खाई बहुत इम्यूनिटी पावर थी बहुत दिन बंचुले आरोग रुले। एबे सबु बहुत फास्ट फूड खाउचंती, तापरे तेल मसला नॉन वेज ये सबु फास्ट फूड खाई इम्यूनिटी पावर कमी जाऊँ, लोकों लाइफ स्टाइल भी चेंज हो गलानी जहाद्वारा कि लोकों इम्यूनिटी पावर कमी जाऊँ। किसी एस्ट्रोलॉजिकली द्रव्य अच्छी जोटा कि खाइले शरीर पाई बहुत बहुत परिमाण रे इम्यूनिटी पावर हो जहाद्वारा कि विभिन्न रोग को फाइट करके रोग रु बाहरी आसवे रोग हम ना फास्ट से इम्यूनिटी पावर करूँ। जमी आप साधारण आप जानते हैं निश्चय हलदी हूँ बृहस्पति
ଗ୍ରହଙ୍କର ଖାଦ୍ୟ ଆଉ ହଳଦୀ ଆମକୁ ବହୁତ ଆମ ହେଲ୍ଥ ପାଇଁକି ଭଲ ଆମର ଇମ୍ୟୁନିଟି ପାୱାର ବଢ଼େଇଥାଏ ସେଭଳି ବହୁତ ଜିନିଷ ଅଛି ଯେଉଁଟାକି ଇମ୍ୟୁନିଟି ପାୱାର ବଢ଼େଇଥାଏ ଆଉ ତା ସହିତ ଗ୍ରହମାନଙ୍କ ପାଇଁକି ମଧ୍ୟ ବହୁତ ଯେଉଁ ଗ୍ରହଙ୍କ ଦ୍ୱାରା ଯେଉଁ ରୋଗ ହେଉଛି ସେଇ ଗ୍ରହ ସମ୍ବନ୍ଧିତ ଆପଣ ଯଦି ଖାଦ୍ୟ ଖାଇବେ ମୁଁ ତ କିଛି ଅଳ୍ପ କିଛି କହିବି କିନ୍ତୁ ମନେ ରଖନ୍ତୁ ଆପଣ ଯେଉଁ ରୋଗ ହେଉଛି ସେଇ ରୋଗର ନିଶ୍ଚୟ କିଛି ଖାଦ୍ୟ ଅଛି ଯିଏକି ଫାଇଟ୍ କରିକି ସେ ରୋଗର କୀଟାଣୁକୁ ନଷ୍ଟ କରିବେ ରୋଗକୁ ଦୂର କରିପାରିବେ ସେଇ ସମ୍ବନ୍ଧିତ ଖାଦ୍ୟ ଆପଣ ଖାଆନ୍ତୁ ବହୁତ ଲାଭ ମିଳିବ ଡକ୍ଟର ପାଖକୁ ଯାଆନ୍ତୁ ମେଡ଼ିସିନ ଖାଆନ୍ତୁ ଯାହା ବି କରନ୍ତୁ ତାହା ସହିତ ଆପଣ ଏଇ ୟାକୁ ସବୁ ଫଲୋ କରନ୍ତୁ ସେ ରୋଗ ସମ୍ବନ୍ଧିତ ଖାଦ୍ୟ ଖାଆନ୍ତୁ ବଡ଼ିର ଆମର ବହୁତ ଜଲ୍ଦି ରିକଭର ହେବ ସେଥିପାଇଁ କି ମୁଁ ଆପଣମାନଙ୍କୁ କିଛି ଆଷ୍ଟ୍ରୋଲୋଜିକାଲି କହୁଛି ଏହି ସମୟରେ ବି ବହୁତ ଦରକାର ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁକି ଫାଷ୍ଟ ହେଉଛି ଆମେ ବଞ୍ଚିଛେ ନିଶ୍ୱାସକୁ ନେଇକି ନିଶ୍ୱାସର ଯଦି ବନ୍ଦ ସେତେବେଳେ ଆମର ଲାଇଫ୍ ସରିଲା ଏଣୁ ନିଶ୍ୱାସ ପ୍ରଶ୍ୱାସକୁ ବ୍ରିଦିଂର ଏକ୍ସରସାଇଜ୍ ଆପଣ କପାଳ ଭାତି କରନ୍ତୁ ଭ୍ରମରି କରନ୍ତୁ ପ୍ରତିଦିନ ନିଶ୍ୱାସର କଣ୍ଟ୍ରୋଲ କରନ୍ତୁ ଟିକେ ସମୟ ରଖିବେ ପୁଣି ଛାଡ଼ିବେ ଏମିତି ସବୁ ବିଭିନ୍ନ ପ୍ରକାର ଅଛି ପ୍ରତିଦିନ ଅତି କମରେ 5 ମିନିଟ୍ 10 ମିନିଟ୍ ଆପଣ ନିଶ୍ୱାସ ପ୍ରଶ୍ୱାସର ଦ୍ୱାରା ଯେଉଁ ବ୍ୟାୟାମ ଅଛି ଆଉ ଯୋଗ ଅଛି ମେଡ଼ିଟେସନ୍ ଅଛି ତାକୁ ନିଶ୍ଚୟ କରନ୍ତୁ ତା ସହିତ ଲୁଣ ହଳଦୀ ତ୍ରିଫଳା ଜଷ୍ଟି ମଧୁ ଏଇ ପାଣିକୁ ଫୁଟାନ୍ତୁ ଫୁଟେଇକି କୁଳୁକୁଞ୍ଚା କରନ୍ତୁ ପ୍ରତିଦିନ ତ୍ରିଫଳା ଆଉ ଜଷ୍ଟି ମଧୁ ଖାଆନ୍ତୁ ଆପଣ ଗରମ ପାଣି କରନ୍ତୁ ତା ଦେହରେ ପୋଦିନା ଜୁଆଣି ୟୁକାଲିପଟାସ୍ ଗଛ ଅଛି ତାର ପତ୍ରକୁ କିଛି ପକାନ୍ତୁ ପକେଇକି ସେ ବାମ୍ଫକୁ ଆପଣ ନିଅନ୍ତୁ ମୁହଁର ମଧ୍ୟ ଯେ ସବୁ କ୍ଲିନ୍ ରହିବ ତା ସହିତ ବ୍ରିଦିଂର ବହୁତ ସୁନ୍ଦର ବ୍ରିଦିଂର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ବ୍ରିଦିଂ ବହୁତ ଭଲ ଶରୀରକୁ ଯିବ ଯଦି ବି କିଛି ଜର୍ମ ଥିବେ ସିଏ ବି ନଷ୍ଟ ହେଇଯିବେ ଆଉ ଫେସ୍ ମଧ୍ୟ ବହୁତ ପୋର୍ ଗୁଡ଼ାକ ଖୋଲିବ ଆଉ ବହୁତ ଭଲ ରହିବ ଯେଉଁମାନଙ୍କ ପିମ୍ପଲ୍ସ ହେଉଛି କିମ୍ବା କିଛି ବି ସ୍କିନ୍ ପ୍ରୋବ୍ଲେମ୍ ହେଉଛି ଏ ବି ଦୂର ହେଇଯିବ ତାପରେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ବାହାରିଲା ପୂର୍ବରୁ ଆପଣ ଟିକେ ନାକରେ ଘିଅ ଲଗେଇଦେବେ ପୁଣି ଆସିଲା ପରେ ସାନିଟାଇଜର କରିସାରିଲା ପରେ ମୁହଁ ଧୋଇସାରିଲା ପରେ ଟିକେ ଘିଅ ଖାଲି ନାକର ପୁଡ଼ାରେ ଲଗେଇଦେବେ ଇଏ ବହୁତ ନାକ ଖୋଲିଯିବ ବ୍ରିଦିଂର ବହୁତ ହେଲ୍ପ କରିବ ତା ସହିତ ଅଦା ତୁଳସୀ ଧନିଆ ଜିରା ପ୍ରତିଦିନ ଖାଆନ୍ତୁ ଆପଣ ମସଲାରେ ଖାଆନ୍ତୁ ନହେଲେ ଗରମ ପାଣିରେ ପକେଇ ଖାଆନ୍ତୁ ତାକୁ ଆପଣ ଛେଚିକି ଗରମ ପାଣିରେ ପକେଇକି ଚାହା ସହିତ ପିଅନ୍ତୁ ପ୍ରତିଦିନ ଆପଣ ଏ ଖାଦ୍ୟକୁ କୌଣସି ୱେରେ ଖାଆନ୍ତୁ ଡାଇରେକ୍ଟ ଖାଆନ୍ତୁ ଯାହା ବି ଖାଆନ୍ତୁ ଆପଣ ରୋଗ ପ୍ରତିଦିନ କୌଣସି ଗ୍ରହଙ୍କର ଯେଉଁ ଦିନ ଆସୁଛି ଯେଉଁ ଗ୍ରହ ସେଇ ଗ୍ରହଙ୍କର ଖାଦ୍ୟ ଖାଆନ୍ତୁ ଯେମିତି ଆପଣ ବୁଧବାରେ ବହୁତ ଗ୍ରୀନ୍ ବୁଧଙ୍କର ପୋଦିନା ପାଳଙ୍ଗ ଏସବୁ ଜିନିଷ ଖାଇବେ ଗୁରୁବାରେ ଆପଣ ଆଉ ପ୍ରତିଦିନ ଆପଣ ମେଥି କି ଭିଜେଇକି ଖାଆନ୍ତୁ ଗଜା ମୁଗ ଖାଆନ୍ତୁ ଏସବୁ ନେଚୁରାଲ ଖାଦ୍ୟ ଖାଆନ୍ତୁ ଆଉ ସଫିସିଏଣ୍ଟ ଶୋଅନ୍ତୁ ଶୋଇବା କେବେ ବି କମେଇବେ ନାହିଁ ଯଦି ଶୋଇବା କମେଇବେ ଆପଣଙ୍କର 12 ହାଉସ୍ ଆକ୍ଟିଭ୍ ହେବ 12 ହାଉସ୍ ପ୍ଲସ୍ ତାର ବିପରୀତ 6 ହାଉସ୍ ଏ ଦୁଇଟା ରୋଗ ଘର ପଇସା ଖର୍ଚ୍ଚ ହେବ ରୋଗ ହେବ ଲସ୍ ହେବ ଏଣୁ ଆପଣ ଶୋଇବା ବହୁତ ଶରୀର ପାଇଁକି ଦରକାର ଆଉ ଆପଣଙ୍କର ସବୁ ଘରର ଅନୁସାରେ ବି ରୋଗ ଅଛି ଯେଉଁ ରୋଗ ହେଉଛି ସେଇ ଗୃହ ସହିତ ଲିଙ୍କ ଅଛି ଆଉ ସେଇ ଗୃହରେ ଯଦି ଗ୍ରହ ଭଲରେ ନଥିବେ ସେଇ ରୋଗ ହେବ ସେଇଠୁ ଜାଣିବେ ଆଉ ସେ ଗୃହର ଗ୍ରହଙ୍କର ଖାଦ୍ୟ ଆପଣ ଖାଆନ୍ତୁ ଅଶ୍ୱଗନ୍ଧା ପାଉଡ଼ର ଡେଲି ଖାଆନ୍ତୁ ମହୁ ମଧ୍ୟ ଡେଲି ଖାଆନ୍ତୁ ଏଇସବୁ ଖାଦ୍ୟ କମନ୍ ଖାଦ୍ୟ ପ୍ରତି ଲୋକ ପାଇଁକି ଦରକାର ଆଉ ସ୍ପେଶାଲ ଯାହାକୁ ଯେଉଁ ଡିଜିଜ୍ ହେଉଛି ସେ ଡିଜିଜ୍ ଅନୁସାରେ ଆପଣ ଖାଦ୍ୟ ଖାଆନ୍ତୁ ଦେଖିବେ ଜଲ୍ଦି ଆପଣଙ୍କର ନିରୋଗ ଲାଭ କରିବେ ମେଷ ରାଶି ଅବଶ୍ୟ ଆପଣଙ୍କ ପାଇଁ କିଛି ନୂଆ କଣ୍ଟାକ୍ଟ ମିଳିବ ଆଉ ଆପଣ ଆଜି ଖୁସି ରହିବେ ଆପଣଙ୍କୁ କିଛି ଲାଭ ହେବ ଆପଣ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ ବୃଷ ରାଶି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କ୍ୟାରିୟରକୁ ନେଇକି ବିଜି ରହିବେ ଖୁସି ବି ରହିବେ କୌଣସି କାମକୁ ଆଜି ନୂଆ ରୂପରେ କରିବେ ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ ମିଥୁନ ରାଶି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ ଆପଣ ଆଜି ଖୁସି ରହିବେ କିଛି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ ଆଜି ବହୁତ ଭଲ ଦିନ ଅଛି ଆପଣ ପାଳଙ୍ଗ ଆଜି ଖାଆନ୍ତୁ
କର୍କଟ ରାଶି ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର୍ ନିଅନ୍ତୁ, ଅନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ସ୍ପେଶାଲି ଆଜି ହେଲ୍ଥର ବହୁତ କେୟାର୍ ନିଅନ୍ତୁ। ଫାଇନାନ୍ସକୁ ନେଇକି କିଛି ଚିନ୍ତା ଆସିବ, ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ତ ଭଲ ରହିବ, କିଛି ଇସ୍ୟୁ ବି ଓଭର ହେବ, ଆପଣଙ୍କୁ ହେଲ୍ପ ମିଳିବ, କିଛି ଡିଲ୍ ହୋଇପାରେ କୌଣସି କାମକୁ ନେଇକି, ଆଜି ଶାନ୍ତି ପାଇବେ। ଆଜି ଲାଇଫ୍ ପାର୍ଟନର୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, ହେଲ୍ଥର କେୟାର୍ ନିଅନ୍ତୁ। କୌଣସି କଥା ମନରେ ଭୟ ଆସିବ, କୌଣସି ଲୋକ ସହିତ କଳି ଝଗଡ଼ା ହୋଇପାରେ, ଅନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ। ତୁଳା ରାଶି, ଖୁସି ରହିବେ, ପିଲାଙ୍କ ସହିତ କାମ ଆଜି ଭଲରେ ହୋଇଯିବ, କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ହେଲ୍ଥର କେୟାର୍ ନିଅନ୍ତୁ। ଆଜି ଘର ଭିତରେ ବହୁତ କିଛି କାମ କରିବେ, ନିଜର କୌଣସି ଇସ୍ୟୁକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ମାଆଙ୍କର ପାଦ ସେବା କରନ୍ତୁ, କିମ୍ବା ଆପଣ ଆଜି ଗାଈକୁ ବି ଖାଇବାକୁ ଦେଇପାରିବେ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଆପଣ ଫୋନ୍ ଦ୍ୱାରା କାମ ହୋଇଯିବ, ଅର୍ଥ ପ୍ରାପ୍ତି ହେବ, ଏନର୍ଜି ଟିକି ରହିବେ। ଆପଣ ଆଜି ମିକ୍ସଚର୍ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ରେ ଆଜି ଛନ୍ଦି ହୋଇଯିବେ, କୌଣସି କଥାକୁ ଆଜି ବହୁତ କହିବାକୁ ପଡ଼ିବ, ଦାନ୍ତ ପ୍ରୋବ୍ଲେମ୍ ହୋଇପାରେ, ଆପଣ ଆଜି ନିଜ ଲୋକଙ୍କୁ କିଛି ହେଲ୍ପ କରିବାକୁ ବାଧ୍ୟ ହେବେ, ଫାଇନାନ୍ସକୁ ନେଇକି କିଛି ଚିନ୍ତା ଆସିବ। ଆପଣ ଆଜି ସୋରିଷ ତେଲର ଦୀପ ଜାଳନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ, ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୁମ୍ଭ ଲଗ୍ନ ବି ଯେଉଁମାନଙ୍କର ଅଛି, କୁମ୍ଭ ରାଶି ଅଛି, ଆପଣଙ୍କର ରିଲାକ୍ସ ରହିବେ, ମାନ ସମ୍ମାନ ମିଳିବ, ପସନ୍ଦର ଖାଦ୍ୟ ମିଳିବ, ବହୁତ ବଡ଼ ବିପଦରୁ ବାହାରି ଆସିବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ମୀନ ରାଶି, ଆପଣ କିନ୍ତୁ କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ହେବ, ଅନେସେରୀ କଥାରେ ଫସିଯିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଯେମିତି କରିବାକୁ ଚାହୁଁଛନ୍ତି ଫାଇନାଲ୍ କରନ୍ତୁ ନାହିଁ। ଆଜି ଉଜାଲ ରୁଟିନ୍ ୱାର୍କ ଫଲୋ କରନ୍ତୁ, ନଚେତ ଆପଣଙ୍କୁ କିଛି କଷ୍ଟ ମିଳିବ। ଆପଣ କୌଣସି ମନ୍ତ୍ରକୁ ଜପି ଜପି ଚାଲନ୍ତୁ, ବର୍ଷ ବର୍ଷ ବି ଜପନ୍ତୁ, ଦେଖିବେ ଯେବେ ଲକ୍ଷ୍ୟ ହୋଇଯିବ, ସେ ମନ୍ତ୍ରର ଲାଇଫ୍ ଏନର୍ଜି ଆସିଯିବ, ସେ ମନ୍ତ୍ରର ଲାଇଫ୍ ଏନର୍ଜି ଥାଏ, ସେ ଏନର୍ଜିଟା ଆପଣଙ୍କୁ ଆସିବ, ମିଳିବ, ଯାହାଦ୍ୱାରା କି ସୁରକ୍ଷା କବଚ ଭଳି ଆପଣଙ୍କୁ ହେଲ୍ପ କରିବ, ଅନେକ ବିପଦରୁ ଆପଣ ବାହାରି ଆସିବେ, ଆପଣଙ୍କର ମନ୍ତ୍ରର ଶକ୍ତି ଆପଣ ଅନୁଭବ କରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।